ବର୍ଷା ପାଗ ଗରମ ନାହିଁ କି କାମରେ କିନ୍ତୁ ଛାଡ଼ ନାହିଁ। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ବର୍ଷା ଏବେ ଯେଉଁ ମାତ୍ରାରେ ହେଉଛି ପ୍ରାୟ ସମସ୍ତଙ୍କୁ ହଇରାଣ କରିଦେଉଛି। ସମସ୍ତଙ୍କର ଜୀବନଚର୍ଯ୍ୟାକୁ ପ୍ରାୟ ଏପଟ ସେପଟ କରିଦେଉଛି। ତା ଭିତରେ ବି କାମ କରିବାକୁ ପଡ଼ିବ। ପିକିନା ବର୍ଷାକୁ କିଛି ଖାତିର ନ କରିକି ଆସିକି ତା ସିଲେଇ କାମ ସାରିକି ଏବେ ପ୍ୟାକିଂ କାମରେ ଲାଗିଗଲାଣି। ମୁଁ ବି କାହିଁକି ବସିବି, ମୁଁ ବି ମୋ କାମରେ ଲାଗିଗଲି। ଏଇ ଯେଉଁ ଡ୍ରେସଟା ଦେଖୁନାହାନ୍ତି କି, ଏଟା ହେଲା ଜନ୍ମାଷ୍ଟମୀ ପାଇଁ ମାନେ ଅର୍ଡ଼ର ଥାଏ ସ୍ୱତନ୍ତ୍ର ଭାବରେ। ଏଟା ଶ୍ରୀକୃଷ୍ଣଙ୍କର ଯେଉଁ ବାଲଗୋପାଲ ଯେଉଁ ଥାନ୍ତି ତାଙ୍କ ପାଇଁ ଏଟା ବିଶେଷ କରି ଅର୍ଡ଼ର ଥାଏ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏହାର ବିଭିନ୍ନ କଲର୍ ଅଛି। ମୁଁ ସବୁ ଯାକ କଲର୍ ଏପର୍ଯ୍ୟନ୍ତ ରେଡ଼ି କରି ସାରିନି, ଏତିକି କଲର୍ ରେଡ଼ି କରିଛି। ଆପରେ ମୋର କିଛି ପ୍ୟାକିଂ କରିବାର ଥିଲା, ମୁଁ ତାକୁ ପ୍ୟାକିଂ କରିଦେଲି। ଡେଲିଭରି ଦେବାର ଅଛି ଆଜି। ବର୍ଷା ତ ହେଉଛି, ଯେତେବେଳେ ଟିକେ ଫାଙ୍କା ମିଳୁଛି ସେତେବେଳେ ନେଇକି ଡେଲିଭରି ଦିଆହେଉଛି, ନହେଲେ ବର୍ଷା ପାଇଁ ଟୋଟାଲ୍ ଘରୁ ହିଁ ବାହାରି ହେଉନି। ବର୍ଷା ହେଲେ ବି ସମୟ ସୁବିଧା ଦେଖି କାମ ତ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି।